ବତାଲେ ମୋର ଫୋନ୍ ୱେଟିଂ ତୁ ଭାବସୁ ମୋର ଅଲଗା ଅଛେ ସେଟିଂ ତତେ ମୁଇଁ ଏତ୍କି ପାଏସି ଭଲ୍ ତତେ ଟିକେ ନି ଦେଖିଲେ ହେସି କଲ୍ ବଲ୍ ତୋର ସଙ୍ଗେ ମୁଇଁ କେବେ ବି ନି କରେ ଛଲ୍ ତତେ ଟିକେ ଦୁଃଖରେ ଦେଖିଲେ ମୋର ଆଖିର ପାଣି ହେସି ଛଲ୍ ଛଲ୍ ପାଣିର ବିନା ଯେନ୍ତା ବଞ୍ଚିନି ପାରେ ମଛଲି ତତେ ହେନ୍ତା ଭୁଲିକରି ମୁଇଁ ରହିନି ପାରେ ମୋର ପାଗଲି।